ଦୀପାଳି ଦାସ କାହିଁକି ଚୁପ୍ ରହୁଥିଲେ, ଯାହା ଗଣମାଧ୍ୟମ କହୁଛନ୍ତି ବା ଯାହା ପେପରକୁ ଦେଖୁଥିଲି, ସିଏ କେମିତି ଚୁପ୍ ନ ରହିବେ ମତେ ବୁଝାନ୍ତୁ ଆଗ। ଯେତେବେଳେ ନିଜ ବାପା ଏତେ ବଡ ପୋର୍ଟଫୋଲିଓ ଥାଇକି, ଏତେ ସିକ୍ୟୁରିଟି ଥାଇ ତାଙ୍କର ହତ୍ୟା ହେଇଯାଉଛି, ସେତେବେଳେ ତାଙ୍କ ପିଲା କୋଉ ସସାହସରେ ସିବିଆଇ ତଦନ୍ତ ଦାବି କରିବ ତାକୁ ବୁଝାନ୍ତୁ। ଏବଂ ସେଇଟା ମୁଁ କହିବି, ତାଙ୍କୁ ଭୟ ଥିଲା ନା ତାଙ୍କୁ ଚାପ ଦିଆଯାଉଥିଲା? ତାଙ୍କର ତ ନିଜ ଜୀବନ ପ୍ରତି ପ୍ରଥମେ ଭୟ ଥିଲା, ତାପରେ ସେ ଚାପ ମଧ୍ୟ ଥିଲା ଭିତିରିଆ। କାହିଁକି ନା ନହେଲେ ସେ ଏମଏଲଏ ହେଇନଥାନ୍ତେ, ତାଙ୍କୁ ଟିକେଟ ମିଳିନଥାନ୍ତା। ନବ ଦାସଙ୍କର ହତ୍ୟା ଘଟଣା ଏବେ ନୂଆ ମୋଡ ନେଉଛି। ଏବେ ଦୀପାଳି ଦାସ ନିଜେ କହିଛନ୍ତି ସିବିଆଇ ତଦନ୍ତ କରିବା ପାଇଁ। ତାକୁ ଆପଣ କେମିତି ଦେଖୁଛନ୍ତି ଜଣେ ଆଇନଜୀବୀ ହିସାବରେ? ସତ କହିବାକୁ ଗଲେ ଆପଣ ଦେଖନ୍ତୁ, ସେଟା ତ ନିହାତି ରୂପେ ଗୋଟେ ବଡ ହତ୍ୟାକାଣ୍ଡ, ଜଣିକିଆ ନୁହେଁ, ଏଥିରେ ବହୁତ ଲୋକ ସଂଶ୍ଳିଷ୍ଟ ଅଛନ୍ତି। କିନ୍ତୁ ଯେହେତୁ ସରକାର ଥିଲେ, ସରକାରଙ୍କର କାହିଁକି ପ୍ରୋବ୍ଲେମ ହଉଥିଲା ନା ନବ ଦାସ ଗୋଟେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯିଏକି ନେକ୍ସଟ ଚିଫ ମିନିଷ୍ଟର ପାଇବା ପାଇଁ ଉପଯୁକ୍ତ ଥିଲେ, ଏବଂ ତାଙ୍କୁ ମଧ୍ୟ ଓଡ଼ିଶାବାସୀ